ଏଇ ଅଛନ୍ତି କ'ଣ ଖାଉଛ କଙ୍କଡ଼ା ଦେଖେଇଲୁ କେମିତି ଖାଆନ୍ତି କଙ୍କଡ଼ା ଏ ଭାଇ ଅଚ୍ୟୁତିର କଙ୍କଡ଼ା ଖାଇବାକୁ ଦେଖନ୍ତୁ କେମିତି କଙ୍କଡ଼ା ଖାଉଛି ସିଝା କଙ୍କଡ଼ାରେ ଚାଲିଲାଣି ଆରମ୍ଭ ହୋଇଗଲା ନା ଆଉ କେତେଟା ଖାଇବୁ 1 ନା 2 ଭଲ ଲାଗୁଛି କେତେ ଭଲ ଲାଗୁଛି ଦେଖେଇଲୁ ଏପଟକୁ ଅନେଇନି କେତେ ଭଲ ଲାଗୁଛି ତୋ ଫେଭରାଇଟ୍ ଅନା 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 ଏ ହେ ପକା ନା ସେଟା ଖାଆନ୍ତି ପକାନ୍ତିନି ତୋର କଙ୍କଡ଼ା ଫେଭରାଇଟ୍ ହଁ କେତେ ଖାଇବୁ ଏତେ ଆଉ ଦେଲେ ଖାଇବୁ ଆଉ ବଢ଼ିଆ ଲାଗୁଛି କଙ୍କଡ଼ା ଗଲା ଆଉ ସେଟା ଖାଉଛୁ ନା ଫୋପାଡ଼ୁଛୁ ମୁଣ୍ଡ ନାଇଁ ରେ କଙ୍କଡ଼ା ସେଟା ଗଣ୍ଡିଟା କିଏ ଏମିତି କଙ୍କଡ଼ା ଖାଇପାରିବ କେଜାଣି ତୁ ଖାଇଦେଉଛୁ ନା କିଏ ଆଣିଥିଲା ବାପା କଙ୍କଡ଼ା ଆଣିଥିଲେ ଏ ମୋତେ ତ ଯାଚୁନୁ ସେଟା ଚୋବେଇ ଖା ପକାନ୍ତିନି ଲାଗିଲା ନା ତଣ୍ଟିରେ ତା ଇଏ ଗୁଡ଼ା ଖାଉଛ ଆଉ ତଣ୍ଟିରେ ଲାଗନ୍ତାନି କିରେ